नमस्कार अर्गस बिग ब्रेकिंग सहित अपूर्व बड़ खबर जासी पहुंची। क्राइम ब्रांच गतकाल विद्याभारती को 6 घंटा माराथन जेरा कर 70 प्रश्न पचारि कि आज फेरी आसीबार जहाँ सूचना आसी पहुंची। आपर अभिराम महापात्र एसीएफ सौम्य महापात्र बापा प्रतिक्रिया आसी जे से तदंत दाबी कर सीबीआई तदंत क्राइम ब्रांच उपर भरोसा ना। यह घटन कैबिनेट मंत्री विक्रम आरुख संप्रति रही जड़े पावरफुल मंत्री को क्राइम ब्रांच छुई पार यह प्रश्न कर सौम्यों बापा ओडिशा सरकार तदंतकारी संस्था उपरे आउ भरोसा ना विश्वास ना। ओडिशा सरकार मो पु को न्याय देवेनी बोली कहिसेंती सौम्यों बापा विद्याभारती को धरले सबु कथा धरा पड़ो 320 दफार मूल्य कौन बोली प्रश्न कर सौम्यों बापा। विद्याभारती घर को जा तदंत कर माने कौन आउ 6 घंटे जो कह 70 रु अधिक प्रश्न पचार गुड़े तुड़े से प्रश्न गुड़िक कौन जो बाटे तदंत जावा कथा से ठीक बाटे तदंत जा ना गजपति पुलिस जो भाव विलंब कला अभियुक्त मान सुजोग देला प्रमाण नष्ट करने को क्राइम ब्रांच ठीक से प्रमाण नष्ट करूनी तो यही अनेक प्रश्न आनी अभिराम महापात्र सौम्यों बापा जे कि राज्य सरकार तदंतकारी संस्था उपरू भरोसा रही विश्वास रही एवं जो भाई भाव तदंतर बाट चली तदंतर दिग जावर को न्याय मिल पारना सीधासलख रोष प्रकाश कर अभिराम महापात्र से सीधासलख यह जड़े गोल्ड मेडालीस्ट स्टूडेंट जहाँ को निजे मुख्यमंत्री संबर्धित करते निजे मुख्यमंत्री गोल्ड मेडालीस्ट स्टूडेंट को दिने प्रशंसा करते से स्टूडेंट से व्यक्ति जो मृत्यु होपर्यंत न्याय दि जा पारिना। क्राइम ब्रांच तदंत आगु को बढ़ी एवं विद्याभारती को 6 घंटार माराथन जेरा करुचे तेरे यह अभिराम महापात्र एसीएफ सौम्य महापात्र बापा कौन प्रतिक्रिया रखिंट प्रथम आसन शुणा कौ संविधान अच्छी जन को हत्या षड़ दफा लगाई घर कती जा पचार ये कौन ताको आम तो पूरा आसानी ताको नहीं आगे पुलिस मजिस्ट्रेट आगे हाजरा करमाण्रे नहीं पचारे तूर मान घर को जाए कौन फेल आमको ये कौन न्याय देवे यहाँ आशा भी था कल आम आशा तुटिगला क्राइम ब्रांच उपर आम आउ 15 दिन क्राइम ब्रांच को आज 16-17 दिन हो गला आउ 10-12 दिन अपेक्षा करूँ आम हाईकोर्टर सीबीआई इनक्वायरी दाबी कर। तो रोशन महापात्र प्रतिनिधि क्षमा कर रोशन रथ अच्छा प्रतिनिधि सीधासल नहीं चलु अधिक सूचना रोशन गोटे पटे क्राइम ब्रांच तदंत आगु को बढ़ुची किंतु अभिराम महापात्र सौम्य महापात्र बापा ए संतुष्ट नहांती सीधासल से कहते जे राज्य सरकार तदंतकारी संस्था पर आउ भरोसा ना। जितेन्द्र बारिक अच्छे प्रतिनिधि सहित आलोचना करने कि रोशन आपंठ जान रख प्रथम चाहिए जे गत काली जो 70 प्रश्न पचारि क्राइम ब्रांच विद्याभारती को से प्रश्न गुड़िक कौन थी कौन उत्तर देते विद्याभारती नहीं सामान्य सूचना कि क्राइम ब्रांच तो मिलीमिशी चापी देवाक उद्यम यह अभियोग आणुंट सौम्यों परिवार क्राइम ब्रांच तदंत में असंतोष प्रकाश करने सहित तो राज्य सरकार भरोसा ना राज्य सरकार तदंतकारी संस्था उपर भरोसा ना सीधासलख क्राइम ब्रांच तदंत को नापसंद कर अभिराम महापात्र तदंतकारी संस्था जो भाई भाव तदंत करुच्ची जो दिगरे तदंत करुच्चर भरोसा ना आई तदंत जारी रखिले न्याय मिलवा तो दूर कथा न्यायर आखपाखे तदंत पहुंची पारना अभियोग कर अभिराम महापात्र राज्य सरकार विश्वास हरी केवल सीबीआई ही भरोसा जेहेतु विक्रम केसरी आरु कैबिनेट्र पावरफुल मंत्री ना अभियोग आसूर संश्लिष्ट थी अभियोग होेणु क्राइम ब्रांच कौन मंत्री को जेरा कर एने अभियोग आसू मनोज प्रधान प्रतिनिधि अच्छा सीधासल नहीं चलु मनोज परिवार लोक तो आगुरी असंतुष्ट थे किंतु क्राइम ब्रांच तदंतकारी संस्था तदंत कर फेर पर असंतुष्ट आउ किसी बढ़ी असंतोष कारण जो उपाय तदंत कर अभियुक्त मान को खसवा को क्राइम ब्रांच सुजोग ही सुजोग दे देखो अपूर्व आप जो कथा कहते पर लोक असंतुष्ट व्यक्त करते आज देखुए प्रथम रू पर लोक घटना पर पुलिस कार्यकलापुर सन्देह करते क्राइम ब्रांच तदंत और सीबीआई तदंत दाबी करते
ପୁଲିସ ମାସେ ତଦନ୍ତ କଲା ପରେ ବେଶ ବିଫଳ ହେଲା। କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେଲା ଏବଂ ପ୍ରଥମରୁ କ୍ରାଇମବ୍ରାଞ୍ଚ ତଦନ୍ତରେ କେଉଁଠି ନା କେଉଁଠି ପରିବାର ଲୋକଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ସେ କହିଥିଲେ ଯେ କ୍ରାଇମବ୍ରାଞ୍ଚ ବି ରାଜ୍ୟ ସରକାରଙ୍କ ଅଧୀନରେ ଅଛି। ଯେହେତୁ ଏ ଘଟଣାରେ ମନ୍ତ୍ରୀ ଜଙ୍ଗଲ ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ରହୁଛି ସେଥିପାଇଁ କ୍ରାଇମବ୍ରାଞ୍ଚ ବି ତାଙ୍କ ଅଧୀନରେ ରହୁଛି, ତ ସେମାନେ ନ୍ୟାୟ ଦେଇପାରିବେନି ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଯାହାକି ଗତକାଲି ଯେଉଁ ଆପଣ ଦେଖିଥିବେ ଯେଉଁ ଆସିଥିଲା ଟିମ୍ କ୍ରାଇମବ୍ରାଞ୍ଚ ଟିମ୍ ଯାଇକି ବିଦ୍ୟାଭାରତୀଙ୍କ ଘରକୁ ପଚରାଉଚରା ଜେରା କରିଥିଲା ଏବଂ କେଉଁଠି ନା କେଉଁଠି ପରିବାର ଲୋକେ ବିଶ୍ୱାସ ରଖିନଥିଲେ ବି ମଧ୍ୟ କେଉଁଠି ନା କେଉଁଠି ଆଶା ରଖିଥିଲେ ଯେ ବିଦ୍ୟାଭାରତୀ ଗିରଫ କରି ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କଲାପରେ ସତ୍ୟ ବାହାରିବ, କିନ୍ତୁ ତାହା ହେଇନଥିଲା। ଯାହାଫଳରେ ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ କ୍ରାଇମବ୍ରାଞ୍ଚ ବିକ୍ରି ହୋଇଯାଇଛି ଏବଂ ପୂର୍ବରୁ ପୁଲିସ ବିକ୍ରି ହୋଇଥିଲା ଏବଂ ଚାପ ମଧ୍ୟ ରହିଛି ଯେ କି ସିଧାସଳଖ ଆଜି ଅଭିରାମ ଯେ ସୌମ୍ୟରଞ୍ଜନଙ୍କ ବାପା ସିଧାସଳଖ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ, 5G କି ଟାର୍ଗେଟ କରିଥିଲେ ଏବଂ ମନ୍ତ୍ରୀ ଜିଲ୍ଲାପାଳ ସମସ୍ତଙ୍କୁ ସରକାରୀ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଥିଲେ ଘଟଣା ପାଇଁ ଯେ ପ୍ରଶାସନ ଘଣ୍ଟ ଘୋଡ଼ାଉଛି। ଏନେଇ ଅପୂର୍ବ ଆମ ସହିତ ଅଛନ୍ତି ସୌମ୍ୟଙ୍କ ଭାଇ ରଞ୍ଜନ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ସେ କ'ଣ କହୁଛନ୍ତି। ଆଜ୍ଞା, 2 ମାସ ବିତିଯିବ ଆପଣଙ୍କ ଭାଇଙ୍କ ମୃତ୍ୟୁକୁ, କିନ୍ତୁ ଆପଣ ନ୍ୟାୟ ପାଇଲେନି। ଯାହା ଆପଣ ଅଭିଯୋଗ କରୁଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପୂର୍ବରୁ ଭରସା କରିନଥିଲେ ଏବଂ ସିବିଆଇ ତଦନ୍ତ ଦାବି କରିଥିଲେ, କାଲି ଆଶା ରଖିଥିଲେ କେଉଁଠି ନା କେଉଁଠି ବିଦ୍ୟାଭାରତୀଙ୍କୁ ଗିରଫ କରିବେ, କିନ୍ତୁ ଗିରଫ କଲାନି କ୍ରାଇମବ୍ରାଞ୍ଚ, କ'ଣ କହିବେ? ଦେଖନ୍ତୁ, ଆମେ ଆମେ ତ ପ୍ରଥମରୁ କହିଛୁ କି ଆମର କାହାରି ଉପରେ ଆଉ ଭରସା ନାହିଁ। ଯେଉଁ ହିସାବରେ ଇନଭେଷ୍ଟିଗେସନ୍ ହେଉଛି, ଆମର ଟୋଟାଲି ଇନଭେଷ୍ଟିଗେସନ୍ ଉପରେ ଭରସା ନାହିଁ, ଭରସା ପାଉନାହିଁ। କାହିଁକି ନା ମୁଁ 3 ଜିନିଷ ଉପରେ ଆମେ ପରିବାର ପ୍ରଥମରୁ କହିଛି ତାଙ୍କୁ କନ୍ସେନଟ୍ରେଟ୍ କରିବା ପାଇଁ 3 ଜିନିଷ। ଗୋଟେ ହେଉଛି ମୋ ଭାଇ ଯେଉଁ ଜାଗାରେ ରହୁଥିଲା, ଯେଉଁ ଘର, ମୋ ଭାଇ ଯେଉଁ ଅଫିସରେ ଚାକିରି କରୁଥିଲା ସେ ଅଫିସ, ମୋ ଭାଇ ପ୍ରଥମେ ପୁଡ଼ିଗଲା ପରେ ଯେଉଁ ମେଡ଼ିକାଲକୁ ଯାଇଥିଲା ସେ ମେଡ଼ିକାଲ, 3 ଜାଗାରୁ 2 ଜାଗାକୁ ସେମାନେ ଖୋଲା ଛାଡ଼ ଦେଇଛନ୍ତି, ସିଲ୍ କରିନାହାନ୍ତି। ତୃତୀୟ ଜାଗାଟା ବି ପୋଲିସ ତାଙ୍କ ଉପରେ ଇନଭେଷ୍ଟିଗେସନ୍ କରିନଥିଲା, କ୍ରାଇମବ୍ରାଞ୍ଚ ପ୍ରଥମ ଥର ପାଇଁ କରିଥିଲା ସେଠି। ଏଇ 3 ଜାଗା ଉପରେ ଯେହେତୁ କନ୍ସେନଟ୍ରେଟ୍ ସେମାନେ କରୁନାହାନ୍ତି, ତ ତେଣୁ ସତ୍ୟ ସେମାନେ ସତ୍ୟ ଖୋଜିବା ପାଇଁ ଚାହୁଁନାହାନ୍ତି। ଏଠୁ କ୍ଲିଅରଲି ଜଣାପଡ଼ୁଛି ସେ ସତ୍ୟ ଖୋଜିବା ପାଇଁ ଚାହୁଁନାହାନ୍ତି, ମାନେ କିଏ ମାରିଛି ୟା ପାଇଁ ଦୋଷୀ କିଏ ତାକୁ ସେମାନେ ଖୋଜିବା ପାଇଁ ଆଦୌ ଚାହୁଁନାହାନ୍ତି। ଖାଲି ସମୟ ଗଡ଼ା ହେଉଛି ଆଉ ଏ କେସ୍କୁ ଲିଙ୍ଗରିଂ କରାହେଉଛି, ଯାହାଫଳରେ ଓଡ଼ିଶାବାସୀ ଏ କେସ୍କୁ ଭୁଲିଯିବେ, ଆମେ ବି ସମସ୍ତେ ଭୁଲିଯିବୁ, ସବୁ ଲୋକ ବି ତାଙ୍କର ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିବେ, ଧୀରେ ଧୀରେ ଟାଇମ ମାନେ ଯେତେ ସମୟ ଗଡ଼ିବ ସେତେ ହେଉଛି ସମସ୍ତେ ଭୁଲିଯିବେ ଆଉ ହେଉଛି ସେମାନେ ତାଙ୍କର ଫାଇଦା ନେଇଯିବେ। ଆପଣ ପୂର୍ବରୁ ଅଭିଯୋଗ କରୁଥିଲେ ଯେ ଏ ଘଟଣାରେ ଜଙ୍ଗଲ ମନ୍ତ୍ରୀ ସମ୍ପୃକ୍ତି ରହିଛି ଏବଂ ଯିଏ ମନ୍ତ୍ରୀଙ୍କ ସଚିବ ଯିଏ ମନ୍ତ୍ରାଳୟର ତାଙ୍କର ସମ୍ପୃକ୍ତି ରହିଛି ଏବଂ ଜିଲ୍ଲାପାଳ ଆଉ DFO ଯେହେତୁ ଉପରିସ୍ଥ ଅଧିକାରୀ, ସେଥିପାଇଁ ସରକାର ଚାପ ପଡ଼ୁଛି ଯେ କି ଆପଣ ନ୍ୟାୟ ସେଥିପାଇଁ ପାଇପାରୁନାହାନ୍ତି। କାଲିଆ କ୍ରାଇମବ୍ରାଞ୍ଚ ତଦନ୍ତ ସ୍ପଷ୍ଟ ହେଉଛି ଏ ଘଟଣା ଆପଣ ଯାହା ଅଭିଯୋଗ କରୁଥିଲେ? ନିଶ୍ଚିତ ଭାବେ ଆମେ ପ୍ରଥମ ଦିନରୁ ଯେଉଁ ଅଭିଯୋଗ କରି ଆସୁଛୁ ଏବଂ ପ୍ରଥମ ଦିନରୁ ଯେଉଁ ପ୍ରକାର ମାନେ ଆମ ଘରେ ମୋ ମା ସବୁ କହିଲା ପରେ, ମାଇଁ ସବୁ କହିଲା ପରେ, ଯେଉଁ ହିସାବରେ ଆମେ ଡିସ୍କସନ୍ ଜିନିଷଟାକୁ କଲୁ ଏବଂ ଯେଉଁ ହିସାବରେ ଭାବିଲୁ ଏଇଟା ଏମିତି ହେଇଥିବ ବୋଲି ଯେଉଁ ହିସାବରେ ଆମେ କହିଥିଲୁ, ଆଉ ମାନେ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମେ ପ୍ରଥମରୁ ଗଣମାଧ୍ୟମ ଆଗରେ ଆମର ଯେଉଁ ବକ୍ତବ୍ୟ ଆମେ ରଖିଛୁ, ଯେଉଁ ମନ୍ତବ୍ୟ ରଖିଛୁ, ଯେଉଁ ପ୍ରକାର ଆମର ଓପିନିଅନ୍ ରଖିଛୁ, ସବୁଗୁଡ଼ାକ ସଠିକ୍ ବର୍ତ୍ତମାନ ଧୀରେ ଧୀରେ ହେଉଛି ଏବଂ ଯେଉଁମାନଙ୍କ ନାଁ ଆମେ ପ୍ରଥମରୁ କହିଥିଲୁ ସେଇମାନଙ୍କ ନାଁ ୟା ଇନଭଲ୍ଭମେଣ୍ଟରେ ପୁରା ବାହାରୁଛି ଏବଂ ତା ସହିତ ବି ଆହୁରି କିଛି ବଡ଼ ବଡ଼ ଲୋକଙ୍କ ନାଁ ବି ବାହାରୁଛି। ଯେହେତୁ ଏତେ ବଡ଼ ବଡ଼ ଲୋକଙ୍କ ନାଁ ବାହାରୁଛି ଏବଂ କିଛି ମାତ୍ରାରେ ସେଇ ଅଫିସରମାନେ ତାକୁ ଏଇ କେସ୍ଟାକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ତ ଯେଉଁଟାକି ଗୋଟେ ଠିକ୍ ଜିନିଷ ନୁହେଁ। ତ ତେଣୁ ଆମ ପରିବାର ନ୍ୟାୟ ପାଇବ କି ନାହିଁ କ୍ରାଇମବ୍ରାଞ୍ଚ ପାଖରୁ, ତ ବର୍ତ୍ତମାନ ଆମର ସେଇଟା ମାନେ ଆଶାରେ ରହିଯିବନି, ତ ଆମକୁ ସେମିତି ଲାଗୁଛି ନ୍ୟାୟ ଆଉ ମିଳିବ କି ନାହିଁ। ଆଜ୍ଞା, ପୂର୍ବରୁ ପୁଲିସ ବିଫଳ ହୋଇଥିଲା ଏବଂ କ୍ରାଇମବ୍ରାଞ୍ଚ ବିଫଳ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପ୍ରଥମ 7 ପାର୍ଲା ଖେମଣ୍ଡରେ ଯାଇକି ଇନଭେଷ୍ଟିଗେସନ ଯେଉଁ ହିସାବରେ କରିଥିଲା, ଆମକୁ ଲାଗୁଥିଲା ଯେ ଆମେ କିଛି ମାତ୍ରାରେ ଆମେ ସଫଳତା ପାଇବୁ, ଆମେ ଆମ ପରିବାରର ନ୍ୟାୟ ମିଳିବ ବୋଲି, କିନ୍ତୁ ତାପରେ ସେଠୁ ଫେରିଲା ପରେ ପାର୍ଲାଖେମଣ୍ଡରୁ ଫେରିଲା ପରେ କଟକରେ ଯେଉଁ 10-12 ସେମାନେ ସାଇଲେଣ୍ଟ ରହିଲେ, କାହିଁକି ରହିଲେ ତ ତାଙ୍କର ଟେକ୍ନିକାଲ କ'ଣ ଟିମ୍ ସେ କଥା ତ ମୁଁ ଜାଣିନି, କହିପାରିବିନି, କିନ୍ତୁ ଯେଉଁ ହିସାବରେ ସେ ସାଇଲେଣ୍ଟ ରହିଲେ ଆଉ କିଛି ବି ସେ କହିଲେନି ଏବଂ ଗଣମାଧ୍ୟମରେ 2-3 ଅଡ଼ିଓ କ୍ଲିପ୍ ଆସିଲା ପରେ ଆମେ ଆଉ ଆଶା ରଖିପାରିଲୁନି କ୍ରାଇମବ୍ରାଞ୍ଚ ଉପରେ ଯେ ଆମେ ତାଙ୍କ ପାଖରୁ ନ୍ୟାୟ ପାଇବୁ ବୋଲି, କାହିଁକିନା ଯେହେତୁ ଏତେ ବଡ଼ ବଡ଼ ଲୋକଙ୍କ ନାଁ ବାହାରୁଛି, ମନ୍ତ୍ରୀଙ୍କ PSକୁ ବି ବଦଳି କରାହେଇଛି, କଲେକ୍ଟରଙ୍କ ନାଁ ଉଠୁଛି, ତହସିଲଦାରଙ୍କ ନାଁ ଉଠୁଛି, ଡକ୍ଟରଙ୍କ ନାଁ ଉଠୁଛି, ପୋଲିସଙ୍କ ନାଁ ଉଠୁଛି, ତ ଏଇସବୁ ଭିତରେ ଆମେ ଭାବିଲୁ ଯେ ହୁଏତ କ୍ରାଇମବ୍ରାଞ୍ଚ ବି ବିକ୍ରି ହୋଇଥାଇପାରେ, ତ ତେଣୁ ଆମେ କ୍ରାଇମବ୍ରାଞ୍ଚ ପାଖରୁ କେମିତି ଆଉ ଆଶା କରିବୁ। ପ୍ରଥମରୁ ହିଁ ଆପଣ ଦାବି କରିଛନ୍ତି ଯେ DFO ଏବଂ ଜଙ୍ଗଲ ମନ୍ତ୍ରୀ ଏବଂ ବିଦ୍ୟାଭାରତୀଙ୍କ ମୋବାଇଲ ଯାଞ୍ଚ କରାଯାଉ ଏବଂ ତଥ୍ୟ ବାହାର କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଟିମ୍ ମୋବାଇଲ ଯାଞ୍ଚ କଲାନି କି ଆପଣଙ୍କୁ ତଥ୍ୟ ବାହାର କଲାନି, କ'ଣ କହିବେ କାରଣ?
ଦେଖନ୍ତୁ ଆମେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆମ ଘରକୁ ପହରଦିନ ଆସିଥିଲେ ସେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଯେ ହେଉଛି କଲ୍ ଡିଟେଲ୍ସ ଯାଞ୍ଚ କଥା, ସେ କହିଥିଲେ ହଁ ଆମେ କଲ୍ ଡିଟେଲ୍ସ ଯାଞ୍ଚ କରୁଛୁ, ସବୁ ଆମ ପାଖରେ ଅଛି। କ'ଣ କହିବେ ସବୁ ଯଦି ଅଛି କ'ଣ ଗିରଫ କରିବାରେ କେଉଁଠି ସୁବିଧା ହେଉଛି? ସେଇଟା ତ ମୁଁ ତ ଜାଣିନି କ'ଣ ତାଙ୍କର ଗିରଫ କଲେ, ମେ ବି ସେମାନେ ଏମିତି ଭାବୁଥିବେ ଯେ ଉପରୁ ପ୍ରେସର ପଡ଼ୁଥିବ, ଯେହେତୁ ବଡ଼ ବଡ଼ ଲୋକଙ୍କ ନାଁ ଅଛି ତ ଏକୁ ଗିରଫ କଲେ ମେ ବି ସେମାନଙ୍କ ନାଁ ବି ବାହାରି ଯାଇପାରେ, ସେଥିପାଇଁ ହୁଏତ ସେମାନେ ପଇସା ପତ୍ର ଦେଇକି ତାକୁ ଚାପିକି ରଖୁଥିବେ। ଆଜ୍ଞା, କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବେ କି ମନ୍ତ୍ରୀଙ୍କ ପାଖରେ କିମ୍ବା ଜିଲ୍ଲାପାଳଙ୍କ ପାଖରେ ଏବଂ ମନ୍ତ୍ରୀଙ୍କ ପିଏସ୍ ପାଖରେ ତାଙ୍କୁ ତଦନ୍ତ ପରିସ୍ଥିତି ଆଣିପାରିବେ କି? କ୍ଷମତା ଅଛି କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ କରିବା? ଦେଖନ୍ତୁ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଗଠନ କରାହେଇଛି, ଯେଉଁ ଚାରିଜଣିଆ ଟିମ୍ ବର୍ତ୍ତମାନ ଆହୁରି 2 ଜଣ ମ୍ୟାଡ଼ାମ୍ ବି ତା ଭିତରେ ଜଏନ୍ କଲେଣି, ତ ତେଣୁ ବର୍ତ୍ତମାନ 4, 2, 6 ଜଣ, ତା ସହିତ ଆହୁରି 6 ଜଣ ଆଗରୁ ଥିଲେ, ଟେକ୍ନିକାଲ ଟିମ୍ 6 ଜଣ ଥିଲେ, ସେଇ ଯେଉଁ 12 ଜଣିଆ ଟିମ୍ ଯେଉଁ ଗଠନ କରାହେଇଛି ତାଙ୍କୁ କେତେ ପାୱାର ଦିଆହେଇଛି ସେଇଟା ତ ମୁଁ ଜାଣିନି, ତାଙ୍କର ଯିଏ ADG ଅଛନ୍ତି ସିଏ କହିପାରିବେ ନହେଲେ ସରକାର କହିପାରିବେ, ତ ତେଣୁ ମୁଁ କହିବି ଯଦି ସରକାର ଚାହିଁବେ ଆଉ ଯଦି କ୍ରାଇମବ୍ରାଞ୍ଚ ନିଜେ ହୃଦୟଙ୍ଗମ କରିବ ଯେ ଏଇଟା ହେଉଛି ଗୋଟେ ଜେନୁଇନ୍ କେସ୍ ଆଉ ଏଇ ଘଟଣାରେ ତାକୁ ପୋଡ଼ିକି ମାରି ଦିଆହେଇଛି, ଏକୁ ନ୍ୟାୟ ଏକ ପରିବାରକୁ ନ୍ୟାୟ ମିଳିବା ଦରକାର, ଯେଉଁ ପିଲା ପଡ଼ିଯାଇଛି ସେଇ ଗଭର୍ଣ୍ଣମେଣ୍ଟର ଗୋଟେ କ୍ଲାସ୍ 1 ଅଫିସରଟେ ପୋଡ଼ିକି ମାରି ଦିଆହେଇଛି ତାକୁ ନ୍ୟାୟ ମିଳିବା ଦରକାର ବୋଲି ଯଦି ଗଭର୍ଣ୍ଣମେଣ୍ଟ ଫିଲ୍ କରିବ ଆଉ ଯଦି କ୍ରାଇମବ୍ରାଞ୍ଚ ନିଜେ ବି ଫିଲ୍ କରିବେ ତାହେଲେ ନିଶ୍ଚିତ ଭାବେ ମୁଁ ଭାବୁଛି ସେ ମାନେ ଦୋଷୀକି ଧରିପାରିବେ। ସୌମ୍ୟଙ୍କ ଭାଇଙ୍କ ପ୍ରତିକ୍ରିୟା ଆମ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ସୌମ୍ୟଙ୍କ ଭାଇ, ଯେ କେଉଁଭଳି ଭାବେ ରାଜ୍ୟ ତଦନ୍ତକାରୀ ସଂସ୍ଥା ଉପରୁ ତାଙ୍କର ଭରସା ହଟିଛି ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ତଦନ୍ତ କରୁଛି ତାହା ଆଦୌ ଗ୍ରହଣୀୟ ନୁହେଁ। ପୁଣିଥରେ ମନୋଜ, ପୁଣିଥରେ ଫେରିବା ତାଙ୍କ ଭାଇଙ୍କ ପାଖକୁ ଏବଂ ଅଧିକ ଅନ୍ୟ ଦିଗରେ ମଧ୍ୟ ଆଲୋଚନା କରିବା। ଆମ ସହିତ ରୋଶନ ରଥ ଅଛନ୍ତି, ଆମ ପ୍ରତିନିଧି ରୋଶନ। ଏଇ କିଛିଦିନ ଧରି ହଠାତ୍ କ୍ରାଇମବ୍ରାଞ୍ଚ ତପ୍ତର ହୋଇଥିଲା ଏବଂ ବିଭିନ୍ନ ରାଡାରକୁ ନେଇ ତଦନ୍ତ ମଧ୍ୟ ଆଗକୁ ବଢ଼ାଇଥିଲା ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଥିଲା ଏବଂ ପଚରାଉଚରା ମଧ୍ୟ କରିଥିଲା, କିନ୍ତୁ ଗତକାଲିର 6 ଘଣ୍ଟା ଜେରା ପରେ କୁହାଯାଇପାରେ ଯେ ଫାଷ୍ଟ ଫେଜ୍ ଇନଭେଷ୍ଟିଗେସନ୍ ସରିଛି କ୍ରାଇମବ୍ରାଞ୍ଚର। ତ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଉଠୁଛି ବଡ଼ ପ୍ରଶ୍ନ ଯେ 6 ଘଣ୍ଟାର ଜେରାରେ କ'ଣ ସବୁ ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ, କ'ଣ ଉତ୍ତର ରଖିଥିଲେ ବିଦ୍ୟାଭାରତୀ, ଏବଂ ଏହି କେସ୍ରେ ବିଦ୍ୟାଭାରତୀଙ୍କ ସମ୍ପୃକ୍ତିକୁ ନେଇ ଯେଉଁ ଅଭିଯୋଗ ଆସୁଛି ମୁଖ୍ୟ ଅଭିଯୁକ୍ତ, ତେଣୁ କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ବୋଲି ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଏବଂ ରାଜ୍ୟ ତଦନ୍ତକାରୀ ସଂସ୍ଥା ଉପରେ ଭରସା ନାହିଁ, କେବଳ CBI ହିଁ ଭରସା, CBI ହିଁ ଭରସା ବୋଲି କହୁଛନ୍ତି ସୌମ୍ୟଙ୍କ ପରିବାର। ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ, ସମୟ ହେଉଛି ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବିଗ୍ ବ୍ରେକିଂରେ ଆଜି ଆଲୋଚନା କରୁଛେ କ୍ରାଇମବ୍ରାଞ୍ଚ 6 ଘଣ୍ଟାର ଜେରା ପରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିନି, ନା ତ ବିଦ୍ୟାଭାରତୀଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ନା ସୌମ୍ୟଙ୍କ ପରିବାରର ଯେଉଁ ଅଭିଯୋଗ ରହିଛି, ଯେଉଁ ସନ୍ଦେହ ରହିଛି ତାକୁ ଦୂର କରିବାରେ ସକ୍ଷମ ହୋଇଛି କ୍ରାଇମବ୍ରାଞ୍ଚ, ଏଭଳିକି କ୍ରାଇମବ୍ରାଞ୍ଚ ତଦନ୍ତରେ ସୌମ୍ୟଙ୍କ ପରିବାର ଅସନ୍ତୋଷ ପ୍ରକାଶ କରିବା ସହିତ ସିଧାସଳଖ CBI ତଦନ୍ତ ହିଁ ଶେଷ ଭରସା ବୋଲି କହିଛନ୍ତି ସୌମ୍ୟଙ୍କ ବାପା। ଆମ ସହିତ ସୌମ୍ୟଙ୍କ ଭାଇ ଅଛନ୍ତି, ଯାହାଙ୍କ ସହିତ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ମନୋଜ ଅଛନ୍ତି, ଆଲୋଚନା କରୁଛନ୍ତି। ମନୋଜ, ତାଙ୍କ ଭାଇଙ୍କଠୁ ଏହା ମଧ୍ୟ ପଚାରନ୍ତୁ ଯେ କେଉଁ କେଉଁ ଦିଗକୁ ନେଇ ନା ତ ଗଜପତି ପୋଲିସ ତଦନ୍ତ କରିଥିଲା, ନା ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏବଂ ସେହି ଦିଗକୁ ଛାଡ଼ିଯିବା ପଛର କ'ଣ କାରଣ ହୋଇଥାଇପାରେ? ଯେଭଳି କୁହାଯାଉଛି ଯେ ମେଡିକାଲରେ ଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ, ଜିଲ୍ଲାପାଳଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ବିକ୍ରମ କେଶରୀ ଆରେଖଙ୍କ ସମ୍ପୃକ୍ତ ଅଭିଯୋଗ ଆସୁଛି, ଏବଂ ସଂଗ୍ରାମ କେଶରୀ ବେହେରାଙ୍କ ସମ୍ପୃକ୍ତ ଅଭିଯୋଗ ଆସୁଛି, ଯେହେତୁ ବଡ଼ ବଡ଼ିଆ ଅଛନ୍ତି ତେଣୁ କେଉଁଠି ନା କେଉଁଠି ତଦନ୍ତ ବାଟବଣା ହେଉଛି କି? ଆପଣ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗ ଅନୁଯାୟୀ ପୋଲିସ ତଦନ୍ତ କରୁନଥିଲା କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ଏହାର କ'ଣ କାରଣ ହେଇପାରେ? ଦେଖନ୍ତୁ, ଏହାର କାରଣ ମୋତେ ଲାଗୁଛି, ମାନେ ମୁଁ ଯାହା ଭାବୁଛି, ଆମ ପରିବାର ଯାହା ଭାବୁଛି ଏବଂ ଆମ ଅଞ୍ଚଳର ଲୋକମାନେ ବି ସେ କଥା ହିଁ କହୁଛନ୍ତି ଯେ ବିଦ୍ୟାଭାରତୀକୁ ଯଦି ଆରେଷ୍ଟ କରାଯାଏ, ଯେହେତୁ ବହୁତ ବଡ଼ ବଡ଼ ଲୋକ ଏହା ଭିତରେ ସାମିଲ ଅଛନ୍ତି ଏବଂ ସରକାରର ବି ସେ PSକୁ ବି ତ ଟ୍ରାନ୍ସଫର କରାହେଇଛି, ରାତି ଅଧିଆ ଟ୍ରାନ୍ସଫର କରାହେଇଛି, ତାର ବି ବର୍ତ୍ତମାନ ସୁଦ୍ଧା କିଛି ବାହାରି ନାହିଁ, ତାଙ୍କ ରେକର୍ଡ ଯାଞ୍ଚ ହେଇଛି କି ନାହିଁ, ତ ତେଣୁ ଏଇଟା ସନ୍ଦେହ ଲାଗୁଛି ଯେ ମନ୍ତ୍ରିମଣ୍ଡଳ ବି ଭାଙ୍ଗି ଯାଇପାରେ, ତ ବହୁତ ବଡ଼ ବଡ଼ ଲୋକଙ୍କ ହାତ ଅଛି ବୋଲି ସବୁ ସନ୍ଦେହ କରୁଛନ୍ତି ଲୋକମାନେ। ତ ବର୍ତ୍ତମାନ ଆମ ଅଞ୍ଚଳର ପ୍ରାୟ ଲୋକ ସବୁ ସନ୍ଦେହ କଲେଣି ଯେ ବିଦ୍ୟାଭାରତୀ ଯଦି ଆରେଷ୍ଟ ହୁଏ ତାହେଲେ ମନ୍ତ୍ରିମଣ୍ଡଳ ପୁରା ଭାଙ୍ଗିଯିବ, ସରକାର ପୁରା ଡୁବିଯିବ। ଆପଣ ପୂର୍ବରୁ ଜଙ୍ଗଲ ମନ୍ତ୍ରୀଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଲେ ଏବଂ ମନ୍ତ୍ରୀଙ୍କ PSଙ୍କ ନାଁରେ ଅଭିଯୋଗ ଆଣିଲେ ଏବଂ ଯେ ଜିଲ୍ଲାପାଳ ରହିଛନ୍ତି ଏବଂ ତହସିଲଦାର SDPO ଏପର୍ଯ୍ୟନ୍ତ ତଦନ୍ତକାରୀ ଟିମ୍ ସେମାନଙ୍କ ପାଖରେ ପହଞ୍ଚିପାରୁନି, କ'ଣ କହିବେ? ଦେଖନ୍ତୁ, ସିଏ କେଉଁ ଏଙ୍ଗେଲରେ ତଦନ୍ତ କରୁଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ମେନ୍ ଲୋକ ହେଉଛି ବିଦ୍ୟାଭାରତୀ। ବିଦ୍ୟାଭାରତୀକୁ ଉଠେଇ କିନ୍ତୁ ବର୍ତ୍ତମାନ ତା ପାଖରୁ କଥା ସବୁ ବାହାରିଯିବ, ବିଦ୍ୟାଭାରତୀ ଆଉ ରୁତେୟା ମନ୍ମଥ କୁମ୍ଭ
ଏଇ ଦୁଇ ଜଣଙ୍କୁ ନେଇଯାଆନ୍ତୁ, ଦୁଇ ଜଣଙ୍କ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ କରିଦେଲେ ସେ ଆପେ ଆପେ ସବୁ ସତ କହିଦେବେ। ବିଭିନ୍ନ ବାଟ ଅଛି, ପ୍ରୋସେସ୍ ଅଛି, ସତ ବାହାର କରିବା ପାଇଁ ବିଭିନ୍ନ ପ୍ରୋସେସ୍ ଅଛି। ଏଇ କଥା ମୂଳରୁ ହିଁ ଅଭିଯୋଗ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ କିମ୍ବା କ୍ରାଇମ୍ ବା କୌଣସି ତଦନ୍ତକାରୀ ଟିମ୍ ସେ ତଦନ୍ତ ପରିସ୍ଥିତିକୁ ନେଲାନି, କ'ଣ କହିବେ? ଇନଭେଷ୍ଟିଗେଟିଂ ଅଫିସର ଯିଏ ବି ଅଛନ୍ତି ସିଏ ତ ଚାହୁଁଛନ୍ତି ତାକୁ ବାହାର କରିବା ପାଇଁ, ହୁଏତ ମାନେ ମୁଁ ଯାହା ଭାବୁଛି, କିନ୍ତୁ ତାଙ୍କ ଉପରୁ ବି ପ୍ରେସର ପଡ଼ୁଥାଇପାରେ। ସେ ଯେଉଁ ହିସାବ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ପାୱାର ତାଙ୍କୁ ଦିଆ ହେଉନଥାଇପାରେ କି ତାଙ୍କୁ ଉପରୁ ପ୍ରେସର ବି ଆସୁଥାଇପାରେ, କାରଣ ଯେଉଁ ବଡିକି ଦିଆହେଇଛି ବର୍ତ୍ତମାନ ଇନଭେଷ୍ଟିଗେଟିଂ ପାୱାର ସେ ବଡିଟା ହେଉଛି ଏଇ ଓଡ଼ିଶା ସରକାରର ବଡି, ଏବଂ ଓଡ଼ିଶା ସରକାର ନିଜେ ୟା ଭିତରେ ଇନଭଲ୍ଭ ରହୁଛି ଏଇ ମର୍ଡର କେସ୍ରେ, ତ ସେଥିପାଇଁ ହୁଏତ ତାଙ୍କୁ ଉପରୁ ଚାପ ଦିଆଯାଇଥାଇପାରେ ସ୍ଲୋଲି ସ୍ଲୋଲି ସବୁ କରିବା ପାଇଁ, ଧୀରେ ଧୀରେ ଲୋକ ବର୍ତ୍ତମାନ ଏଇ ମ୍ୟାଟରଟା ଶୀଘ୍ର ଏବେ ହେଇଛି ତ ଦୁଇ ମାସ ତାଙ୍କର ମନେ ରହିବ, ତିନି ମାସ ମନେ ରହିବ, ଚାରି ମାସ ପରେ ସବୁ ଧୀରେ ଧୀରେ ଭୁଲିବା ଆରମ୍ଭ କରିବେ, ପାଞ୍ଚ ମାସ ବେଳକୁ ଅନ୍ୟ ନୂଆ ନ୍ୟୁଜ୍ ଆସିବ ସବୁ ଭୁଲିଯିବେ, ତାପରେ ସରିଯିବ। ତ ହୁଏତ ସେଥିପାଇଁ ସେମାନେ ଡରୁଥାଇ ପାରନ୍ତି, କଣ କହିବେ, କାହିଁକି ସରକାର ଉପରେ ସନ୍ଦେହ? ସରକାର ଉପରେ ଏଇଥିପାଇଁ ସନ୍ଦେହ ହେଉଛି ଯେ ମୋ ଭାଇ ଯେହେତୁ ଜଙ୍ଗଲ ବିଭାଗରେ ଚାକିରି କରୁଥିଲା, ମୋ ଭାଇ ଜଙ୍ଗଲ ବିଭାଗରେ ଚାକିରି କରୁଥିଲା, ଜଙ୍ଗଲ ବିଭାଗରେ ତ ଆପଣ ଜାଣିଛନ୍ତି ବହୁତ ଗୁଡ଼େ କେସ୍ ଅଛି, ବହୁତ ପଇସା ତା ଭିତରେ ଇନଭଲ୍ଭମେଣ୍ଟ ରହୁଛି, ବହୁତ ଜିନିଷ ତା ଭିତରେ ଇନଭଲ୍ଭମେଣ୍ଟ ରହୁଛି, ସମସ୍ତେ ଏକଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଏବଂ ଏଇ ରିସେଣ୍ଟଲି ଯେଉଁ ତାଙ୍କର ଯେଉଁ ଜଣେ IFSକୁ ବି ଆରେଷ୍ଟ କରାହେଇଛି ସେଇଟା ବି ସମସ୍ତେ ଜାଣିଛନ୍ତି, ଏବଂ ତା ଭିତରେ କେତେ କ'ଣ ସବୁ ପଇସା କାରବାର ହେଇଛି, କେତେ କ'ଣ ସବୁ ମାନେ ମାନେ ଯେଉଁ ବି ମ୍ୟାନିପୁଲେସନ୍ କରାହେଇଥିବ, ତାଙ୍କର ଯେଉଁ ମାନେ ଆସିଥିବ ଫଣ୍ଡିଂ ଯେଉଁ ଆସିଥିବ ତା ଦ୍ୱାରା ଯାହା ବି ସବୁ କରାହେଇଥିବ ସବୁ ତାଙ୍କର ଯଦି ହିସାବ କରାଯାଏ ସବୁ ବାହାରିବ, ତେଣୁ ମୋ ଭାଇ ହୁଏତ କିଛି ଜିନିଷ ସେମିତି ଜାଣିଥାଇପାରେ, ତ ମୋ ଭାଇ ବି ବହୁତ ଗୁଡ଼ାଏ ରକ୍ତଚନ୍ଦନ ମାନେ ଟ୍ରକ୍ ବି ସିଜ୍ କରିଥିଲା, ତା ସହିତ ବହୁତ ଗୁଡ଼ାଏ ଯେଉଁ ମାନେ କାଠ ଯେଉଁ ପଟା କଟାଯାଏ ସେ ଯେଉଁ କରତକଳ ତାକୁ ବି ସିଜ୍ କରିଥିଲା, ମୋ ଭାଇ ଯେଉଁ ଡ୍ରମ୍ପ ମାନେ JCP ଯେଉଁ ମାନେ ମାଟି ଯେଉଁ ଖୋଳେ ଯାଇକି ମାନେ ଆମର ଜଙ୍ଗଲ ଭିତରେ ତାକୁ ବି ସେ ସିଜ୍ କରିଥିଲା, ଏବଂ ତାକୁ ସେ ତାର ଯେଉଁ ଅଫିସିଆଲ ଯେଉଁ କ୍ୱାର୍ଟର ଅଛି ପାଲ୍ଲାଖେମୁଣ୍ଡରେ ସେଠି ସେ ରଖିଥିଲା, ତ ମୋ ଭାଇ ବହୁତ କ୍ଲିନ୍ ସଚୋଟ ଅଫିସର ଗୋଟେ ଥିଲା, ତାକୁ ସେଥିପାଇଁ ରାସ୍ତାରୁ ହଟାଇବା ପାଇଁ ଏମାନେ ଏମିତି ବି ପ୍ଲାନ୍ କରିଥାଇ ପାରନ୍ତି ତା ସ୍ତ୍ରୀ ସହିତ ମିଶିକି। ପୂର୍ବରୁ ପୁଲିସ ତଦନ୍ତରେ ବିଫଳ ହେଇଥିଲା ଏବଂ କହିପାରିବା ବି କ୍ରାଇମ୍ବ୍ରାଞ୍ଚ ଏକ ପ୍ରକାର ବିଫଳ ହେଇଛି, ଆପଣ କହୁଛନ୍ତି, କିନ୍ତୁ କ'ଣ କଲେ ନ୍ୟାୟ ଠିକ୍ ଆପଣ ପାଇପାରିବେ? ଆମେ ଚାହୁଁଛୁ ଯଦି ସରକାର ବିଫଳ ହେଉଛନ୍ତି, ଯଦି ସରକାର ଚାହୁଁଛନ୍ତି ଆମ ପରିବାରକୁ ନ୍ୟାୟ ମିଳୁ ବୋଲି, ଆମକୁ CBI ତଦନ୍ତ ପାଇଁ ଆମେ ଅନୁରୋଧ କରୁଛୁ, ଆମକୁ CBI ତଦନ୍ତ କରିବା ପାଇଁ ଆମକୁ ସରକାର ସାହାଯ୍ୟ କରନ୍ତୁ, ଏବଂ ଆମେ CBI ତଦନ୍ତ କରିବା ପାଇଁ ଚାହୁଁଛୁ। ପୂର୍ବରୁ ଆପଣ ସୌମ୍ୟଙ୍କ ପରିବାର ଲୋକେ କେତେ ଅସନ୍ତୋଷ, ଆପଣ ସୌମ୍ୟଙ୍କ ଭାଇଙ୍କ ପ୍ରତିକ୍ରିୟାରୁ ଜାଣିପାରୁଥିବେ ଯେ ସରକାରଙ୍କ ଉପରେ ଆଶା ତୁଟିଛି। ତଦନ୍ତକାରୀ ସଂସ୍ଥା ଯେଉଁଭଳି ତଦନ୍ତ କରିବା କଥା ତଦନ୍ତରେ ବାଟବଣା ହୋଇଛି ବୋଲି ଅଭିଯୋଗ ଆଣୁଛନ୍ତି ମଧ୍ୟ। ରୋଶନ ରଥମ ପ୍ରତିନିଧି ଲଗାତାର ଅଛନ୍ତି, ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ରୋଶନ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଇନଭେଷ୍ଟିଗେସନର ଫାର୍ଷ୍ଟ ଫେଜ୍ ଏଇଠି ସରିଛୁ କୁହାଯାଏ ପରେ କ୍ରାଇମ୍ବ୍ରାଞ୍ଚର, ଏବଂ ଆଗକୁ ସେକେଣ୍ଡ ଫେଜ୍ ଇନଭେଷ୍ଟିଗେସନ ଆରମ୍ଭ ହେବ ନା ଏଇଠୁ ହିଁ କ୍ରାଇମ୍ବ୍ରାଞ୍ଚ ବିଦ୍ୟାଭାରତୀ ଓ ତାଙ୍କ ପରିବାରକୁ କ୍ଲିନ୍ ଚିଟ୍ ଦେଇଦେବ? ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦିଗରେ ତଦନ୍ତ ଯାଉଛି ତାକୁ ନେଇକି ନିଶ୍ଚିତ ଭାବରେ ଯେଉଁମାନେ ସୌମ୍ୟ ରଞ୍ଜନ ଯାହାଙ୍କର ମୃତ୍ୟୁ ହୋଇସାରିଛି ଏସିଏଫ୍ ତାଙ୍କ ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଜେରାରେ ହିଁ କ୍ରାଇମ୍ବ୍ରାଞ୍ଚର ତଦନ୍ତ ସୀମିତ ରହିଛି, ତେଣୁ ଆଗକୁ କ୍ରାଇମ୍ବ୍ରାଞ୍ଚର ତଦନ୍ତର ଦିଗ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ପୁରା ଘଟଣା ଉପରେ ଆମେ ଯଦି ନଜର ପକାଇବା, ଗଜପତି ପୋଲିସ ଠିକ୍ ଦିଗରେ ତଦନ୍ତ କଲାଣି, ଯେଉଁଠି ସୌମ୍ୟ ରଞ୍ଜନଙ୍କ ପରିବାର ରହିଥିଲେ ତାଙ୍କର ଯେଉଁ ବିଶ୍ୱାସ ଥିଲା ପୋଲିସ ଉପରେ ତାହା ପ୍ରଥମରୁ ହିଁ ଭାଙ୍ଗି ପଡ଼ିଲା। ତାପରେ ଯେତେବେଳେ ବାରମ୍ବାର ସେମାନେ ଡିମାଣ୍ଡ କଲେ କ୍ରାଇମ୍ବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ଯାଇକି ସେଠି ଅଭିଯୋଗ ପତ୍ର ଦାଖଲ କଲେ, ତାପରେ ପୋଲିସ DGଙ୍କୁ ମଧ୍ୟ ସେମାନେ ଦେଖା କରିଥିଲେ, ଏବଂ ସେହିପରେ ଯେତେବେଳେ ଦେଖାଗଲା, ଯେତେବେଳେ ସ୍ପଷ୍ଟ ଚିତ୍ର ଗୋଟେ ଆସିଲା ଯେ ପ୍ରମାଣ କିଛି ପ୍ରମାଣ ଯାହାକୁ ନେଇ ଅନୁଧ୍ୟାନ କରିହେଲା ଏବଂ ଯାହା ସେଥିରୁ ମିଳିଲା ଜଣାପଡ଼ିଲା ଯେ ଗଜପତି ପୋଲିସ କେଉଁଠି ନା କେଉଁଠି ଠିକ୍ ଦିଗରେ ତଦନ୍ତ କରୁନି, ତଦନ୍ତ ଚାଲିଥିବା ବେଳେ DFOଙ୍କୁ କ୍ଲିନ୍ ଚିଟ୍ ଦେଇଦେଉଛି, ଏବଂ କେମିତି ମୃତ୍ୟୁ ହେଲା ସୌମ୍ୟରଞ୍ଜନଙ୍କର ତାକୁ ନେଇକି ସେ କହୁଛି ଯେ ଲ୍ୟାମ୍ପ ପଡ଼ିକି କିରୋସିନରେ ଜଳିଗଲା,
ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଲା। ତେଣୁ ତାପରେ ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ତଦନ୍ତ ସରିଛି ବୋଲି ଆମେ କହିପାରିବାନି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର କୌଣସି ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା ଦେଇନାହାନ୍ତି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଏଇଠି ଶେଷ ହୋଇଯାଇ ବୋଲି। କିନ୍ତୁ କେଉଁଠି ନା କେଉଁଠି ପୁରା ଘଟଣାରେ ଯେଉଁମାନେ ପ୍ରାଇମ୍ ସସ୍ପେକ୍ଟ ଥିଲେ 14 ଜଣଙ୍କୁ ପାର୍ଲାକ୍ଷମୁଣ୍ଡରେ ଜେରା କରାଯାଇ ସାରିଥିଲା ଏବଂ ମୁଖ୍ୟ ସସ୍ପେକ୍ଟ ଯାହାଙ୍କୁ ବିଦ୍ୟାଭାରତୀ ଯିଏ ସୌମ୍ୟରଞ୍ଜନଙ୍କ ପତ୍ନୀ ବୋଲି କୁହାଯାଉଛି ଏବଂ ତାଙ୍କୁ ମଧ୍ୟ ଗତକାଲି ପାଖାପାଖି 6.5 ଘଣ୍ଟା ଜେରା କରିଛି କ୍ରାଇମବ୍ରାଞ୍ଚ। ଏହି ଜେରା ଭିତରେ ନିହାତି ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଛି, 70 ପ୍ରଶ୍ନ। ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଗୋଟେ ବଡ଼ ପ୍ରଶ୍ନପତ୍ର ତିଆରି କରାଯାଇଥିଲା କେଉଁ କେଉଁ ଦିଗରେ ବିଦ୍ୟାଭାରତୀଙ୍କୁ ପ୍ରଶ୍ନ କରାଯିବ ଏବଂ ଯେଉଁ ଡିଏଫ୍ଓଙ୍କ ସହିତ ତାଙ୍କର ସମ୍ପର୍କ, ବିଶେଷ କରି କେଉଁ କାରଣ ଯୋଗୁଁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ଉପୁଜିଥିଲା, ସୌମ୍ୟଙ୍କ ମୃତ୍ୟୁ ବେଳେ ତାଙ୍କର ଭୂମିକା କ'ଣ ଥିଲା, କେଉଁଠି ଥିଲେ, ସେ କ'ଣ କରୁଥିଲେ, କେମିତି ଜାଣିବାକୁ ପାଇଲେ, ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ନା କରିନଥିଲେ, ସେ ସବୁକୁ ନେଇ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କୁ ପ୍ରଶ୍ନ କରିଛି। କିନ୍ତୁ ସେ ପ୍ରଶ୍ନର ଉତ୍ତର କେତେ ସନ୍ତୋଷଜନକ ଥିଲା ତାହା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଖୁଲାସା କରିନି। ଏତିକି କୁହାଯାଇଛି ଯେ ସବୁ ପ୍ରଶ୍ନପତ୍ରର ସବୁ ପ୍ରଶ୍ନରେ ଯାହା ବି ବିଦ୍ୟାଭାରତୀ ଉତ୍ତର ରଖିଛନ୍ତି ତାକୁ ରେକର୍ଡ଼ କରାଯାଇଛି, ତାକୁ ଅନୁଧ୍ୟାନ କରାଯାଉଛି ଏବଂ ସେ ଅନୁସାରେ ତଦନ୍ତ ଆହୁରି ଆଗକୁ ବଢ଼ିବ ବୋଲି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବିଦ୍ୟାଭାରତୀଙ୍କ ଘରୁ ଜେରା କରିବା ପରେ ଅନୁମାନ କରାଯାଉଥିଲା ଆଜି ତାଙ୍କୁ ହୁଏତ ଗିରଫ କରିପାରେ ବୋଲି, କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ କଟକ ଫେରିଯାଇଛି ଏବଂ ଯାହା ଅନୁମାନ କରାଯାଉଛି, ଯାହା ସୂଚନା ଆସୁଛି ଯେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ହେବ, ଯେଉଁ ସବୁ ଜେରା ବେଳେ ଯେଉଁ ସବୁ ତଥ୍ୟ ମିଳିଛି, କିଛି ଯଦି ସୁରାକ ମିଳିଛି ସେ ସୁରାକକୁ ନେଇ ଅନୁଧ୍ୟାନ କରାହେବ ଏବଂ ତାପରେ କ୍ରାଇମବ୍ରାଞ୍ଚ ଆଗକୁ କେଉଁ ଦିଗରେ ତଦନ୍ତ କରିବ ସେ ନେଇ ଆସନ୍ତାକାଲି ହୁଏତ କ୍ରାଇମବ୍ରାଞ୍ଚ ADG ସୂଚନା ଦେଇପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଗଜପତି ପୋଲିସ ଲମ୍ବା ସମୟ ଧରି ତଦନ୍ତ କଲା ଏବଂ ନ୍ୟାୟ ଦେଇପାରିଲାନି ସୌମ୍ୟରଞ୍ଜନଙ୍କ ପରିବାରକୁ, ତଦନ୍ତ ଠିକ୍ ଭାବରେ ହେଲାନି ବୋଲି ସ୍ପଷ୍ଟ ଚିତ୍ର ଆସିଲା ଏବଂ ତାପରେ ଯେତେବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ପୁଣି ଥରେ ସେ ସମାନ ଜିନିଷ ଦେଖାଯାଉଛି ଯେ ନା କୌଣସି ଗିରଫଦାରୀ ହେଉଛି ନା କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି, କେବଳ ଜେରା ହେଉଛି, ରେକର୍ଡ଼ିଂ ହେଉଛି ଏବଂ ତାପରେ କ୍ରାଇମବ୍ରାଞ୍ଚ ଫେରିଯାଉଛି, କେଉଁଠି ନା କେଉଁଠି ଏ ସବୁ ତଦନ୍ତର ଦିଗକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ କ୍ରାଇମବ୍ରାଞ୍ଚ ଉପରେ ଚାପ ରହୁଛି ଏବଂ ଯିଏ ସୌମ୍ୟରଞ୍ଜନ ଯାହାଙ୍କର ମୃତ୍ୟୁ ହୋଇସାରିଛି ତାଙ୍କ ପରିବାର ମଧ୍ୟ ଯାହାକୁ ନେଇ ଅଭିଯୋଗ ଆଣୁଛନ୍ତି ଯେ ଗଜପତି ପୋଲିସ ଯେଉଁ ଦିଗରେ ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ମଧ୍ୟ ସେହି ଦିଗରେ ତଦନ୍ତ କରୁଛି, ଯେଉଁଥିପାଇଁ ବର୍ତ୍ତମାନ CBI ତଦନ୍ତ ପାଇଁ ସେମାନେ ଦାବି କରୁଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ନ୍ୟାୟ ପ୍ରକ୍ରିୟାରେ ବିଳମ୍ବ ହୋଇଥାଏ ଯେଉଁମାନେ ନ୍ୟାୟ ପାଇବା ପାଇଁ ଆଶା ରଖିଥାନ୍ତି, ଅନେଇ ବସିଥାନ୍ତି, ତାଙ୍କର ନ୍ୟାୟିକ ସଂସ୍ଥା ଯିଏ ତଦନ୍ତକାରୀ ସଂସ୍ଥା ରହିଛି ତାଙ୍କ ଉପରୁ ଭରସା ତୁଟି ଦେଇଥାଏ। ଏଇ ଯଦି ଆମେ ଦେଖିବା ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ମଧ୍ୟ ସେ ସମାନ ଚିତ୍ର ସାମ୍ନାକୁ ଆସିଛି, ପ୍ରଥମେ ଗଜପତି ପୋଲିସ ତଦନ୍ତ ଭାର ନେଲା, ନ୍ୟାୟ ଦେଇପାରିଲାନି, ସମୟ ଗଢ଼ି ଚାଲିଲା କିନ୍ତୁ କେବଳ ଜେରା ହୋଇକି ହିଁ କାମ ସରିଗଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ମଧ୍ୟ ସେ ସମାନ ଅବସ୍ଥା ଦେଖାଦେଉଛି, ଜେରା ହେଉଛି କାମ ସରିଯାଉଛି, ନା ଗିରଫଦାରୀ ହେଉଛି। ଗୋଟେପଟେ ଆମେ ଯଦି ଦେଖିବା 302 ଦଫା ଲାଗିବା ପରେ ମଧ୍ୟ ଏବଂ ହତ୍ୟା ପାଇଁ ଷଡ଼ଯନ୍ତ୍ରର ଦଫା ଲାଗିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଗିରଫଦାରୀ ହୋଇନାହିଁ। କେବଳ ଏହାକୁ ନେଇ ବଡ଼ ପ୍ରଶ୍ନ ଯେ ଏପର୍ଯ୍ୟନ୍ତ କ'ଣ ପାଇଁ ବିଦ୍ୟାଭାରତୀ ବା ଏଇଥିରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ପାରିନାହିଁ, କ'ଣ ପାଇଁ ଏପର୍ଯ୍ୟନ୍ତ ସୌମ୍ୟଙ୍କ ପରିବାର ତରଫରୁ ଯେଉଁ ପ୍ରଶ୍ନ ଉଠାଯାଉଛି ତାହାର ସନ୍ତୋଷଜନକ ଉତ୍ତର ନା ତ ଗଜପତି ପୋଲିସ ଦେଇଥିଲା ନା ତ କ୍ରାଇମବ୍ରାଞ୍ଚ ଦେଇପାରୁଛି। ଯେହେତୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ତେଣୁ କେଉଁଠି ନା କେଉଁଠି ମିଳିମିଶି ଏହି ତଦନ୍ତକୁ ବାଟବଣା କରାଯାଉଛି କି, ଘଟଣାକୁ ଚାପି ଦିଆଯାଉଛି କି, ଏହା ହିଁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମନୋଜ ପ୍ରଧାନ ଆମ ପ୍ରତିନିଧି, ରୋଶନ ରଥମ ପ୍ରତିନିଧି, ଏ ନେଇ ପୁରା ଅପଡେଟ୍ ଦେଉଥିଲେ। ସମସ୍ତ ରହିଛି ବିଗ୍ ବ୍ରେକିଂକୁ ଏଠି ରଖୁଛୁ, ନମସ୍କାର।